ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ୟୁଟ୍ୟୁବ୍ ଗୁରୁ ଓଡ଼ିଆ ଚ୍ୟାନେଲକୁ। କଞ୍ଚା ରସୁଣ ଖାଇବାକୁ ସବୁ ଲୋକ ପସନ୍ଦ କରନ୍ତି ନାହିଁ, ଆଉ ଯେତେବେଳେ ଏହା କ୍ଷୀର ସହ ଖାଇବାକୁ ପଡ଼େ ତାହା ଆହୁରି ସ୍ୱାଦହୀନ ହୋଇପଡ଼େ। କିନ୍ତୁ ଏହି ସ୍ୱାଦହୀନ ଖାଦ୍ୟ ଶରୀରକୁ ସୁସ୍ଥ ରଖିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେବେ କେଉଁ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟାରେ ରସୁଣ କ୍ଷୀର ପିଇବା ରହିଛି ଆବଶ୍ୟକତା, ଆସନ୍ତୁ ଜାଣିବା ସେ ସମ୍ପର୍କରେ। କିନ୍ତୁ ଆପଣଙ୍କୁ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ତାହେଲେ ଭିଡ଼ିଓ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି କଫ ଜମି କାଶ ହେଉଛି ତେବେ କ୍ଷୀରରେ ରସୁଣ ଟିକେ ହଳଦୀ ପକାଇ ଫୁଟେଇ ପିଇବା ଦ୍ୱାରା କଫ କାଶରୁ ଆରାମ ମିଳିବା ସହିତ ଏହା କଫ ସିରପ୍ ଠାରୁ ମଧ୍ୟ ଶୀଘ୍ର ଆରାମ ଦେଇଥାଏ। ଶ୍ୱାସ ସମସ୍ୟା ଥିଲେ ପ୍ରତିଦିନ 3ରୁ 4 କଲା ରସୁଣ ଚୋବାଇ ଖାଆନ୍ତୁ ଏବଂ ନିମୋନିଆ ଲକ୍ଷଣ ଆରମ୍ଭ ହେଉଥିଲେ କ୍ଷୀରରେ ରସୁଣ ସିଝାଇ ଦିନକୁ 2ରୁ 3 ଥର ପିଅନ୍ତୁ। ନିହାତି ଭାବରେ ଆମକୁ ଶ୍ୱାସ ସମସ୍ୟାରୁ ମୁକ୍ତି ମିଳିବ। ରକ୍ତରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିଲେ ହୃଦଜନିତ ସମସ୍ୟା ଆରମ୍ଭ ହୁଏ। ଧମନୀରେ ରକ୍ତ ସୁଚାରୁ ରୂପେ ସଞ୍ଚାଳନ ହୋଇପାରେ ନାହିଁ। ତେବେ ରକ୍ତରେ କୋଲେଷ୍ଟ୍ରଲର ମାତ୍ରା କମ୍ କରିବା ପାଇଁ ରସୁଣ ଆମର ବହୁତ ଉପକାରରେ ଲାଗିଥାଏ। ଶରୀରରେ ଟକ୍ସିନ୍ର ମାତ୍ରା ବଢ଼ିଲେ କଲିଜା ଜଳିବା ପରି ଅନୁଭୂତ ହୁଏ ଏବଂ ଜଣ୍ଡିସ୍ ପରି ସମସ୍ୟା ମଧ୍ୟ ଦେଖାଯାଏ। ରସୁଣ ବ୍ୟବହାର କରିବା ଦ୍ୱାରା ଏଥିରୁ ମଧ୍ୟ ମୁକ୍ତି ମିଳିଥାଏ। ଆଣ୍ଠୁଗଣ୍ଠି ଜନିତ ଯନ୍ତ୍ରଣା ସମସ୍ୟା ଥିଲେ ଔଷଧ ଅପେକ୍ଷା ରସୁଣ ତୁରନ୍ତ କାମ କରେ। ଅନିଦ୍ରା ପରି ସମସ୍ୟା ଥିଲେ ଶୋଇବା ପୂର୍ବରୁ 1 ଗ୍ଲାସ୍ କ୍ଷୀର ସହିତ ରସୁଣ ମିଶାଇ ପିଅନ୍ତୁ। ଅଳ୍ପ କିଛି ଦିନ ଏହି ଅଭ୍ୟାସ କରିବା ଦ୍ୱାରା ଆମେ ସୁନିଦ୍ରା ପାଇପାରିବା। ଖାଦ୍ୟ ହଜମ ହେଉନଥିଲେ 1 ଗ୍ଲାସ୍ ଉଷୁମ କ୍ଷୀରରେ ରସୁଣକୁ ପକାଇ ପିଇବାକୁ ଭୁଲନ୍ତୁ ନାହିଁ। ଏହା ହଜମ ଶକ୍ତି ବଢ଼ାଇବା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।